ଦୁର୍ଜନମାନେ ସଜ୍ଜନମାନଙ୍କ ସମ୍ମୁଖରେ ଏବଂ ଅଧାର୍ମିକ ଲୋକେ ଧାର୍ମିକ ଲୋକଙ୍କ ଦ୍ୱାରରେ ମୁଣ୍ଡ ନୁଆଁଇବେ। ଦରିଦ୍ର ଲୋକଙ୍କୁ ସେମାନଙ୍କ ପ୍ରତିବେଶୀମାନେ ସୁଦ୍ଧା ତୁଚ୍ଛ କରନ୍ତି, କିନ୍ତୁ ଧନବାନର ବନ୍ଧୁ ଅନେକ। ଯେ ନିଜର ପ୍ରତିବେଶୀକୁ ତୁଚ୍ଛ ଜ୍ଞାନ କରେ ସେ ପାପ କରେ, କିନ୍ତୁ ଯେ ଦରିଦ୍ରକୁ ଦୟା କରେ ସେ ଆଶୀର୍ବାଦର ପାତ୍ର ହୁଏ। ଯେଉଁମାନେ କୁଚକ୍ରାନ୍ତ କରନ୍ତି ସେମାନେ କ'ଣ ପଥଭ୍ରଷ୍ଟ ହୁଅନ୍ତି ନାହିଁ? କିନ୍ତୁ ଯେଉଁମାନେ ମଙ୍ଗଳ ଚିନ୍ତା କରନ୍ତି ସେମାନେ ସମ୍ମାନ ଓ ବିଶ୍ୱାସ ଭାଜନ ହୁଅନ୍ତି। ସବୁ ପରିଶ୍ରମରେ ଲାଭ ଅଛି, କିନ୍ତୁ କେବଳ ବସି ଗପିଲେ ଦରିଦ୍ରତା ଆସେ। ଜ୍ଞାନୀମାନଙ୍କ ଜ୍ଞାନରୂପ ଧନ ସେମାନଙ୍କ ମୁକୁଟ ସ୍ୱରୂପ, କିନ୍ତୁ ମୂର୍ଖତା ହେଉଛି ଅଧମ ମୂର୍ଖର ମାଳା ସ୍ୱରୂପ। ସତ୍ୟ ସାକ୍ଷୀ ଅନ୍ୟର ଜୀବନ ରକ୍ଷା କରେ, କିନ୍ତୁ ମିଥ୍ୟା ସାକ୍ଷୀ ପ୍ରତାରଣା କରେ। ଯେ ପ୍ରଭୁଙ୍କୁ ଭୟଭକ୍ତି କରେ ତାର ଏକ ଦୃଢ଼ ଦୁର୍ଗ ଅଛି ଏବଂ ତାହା ତାର ସନ୍ତାନମାନଙ୍କ ଆଶ୍ରୟସ୍ଥଳ ହେବ। ପ୍ରଭୁ ଭୟ ଜୀବନ ନିର୍ଝର ସ୍ୱରୂପ, ଏହା ମୃତ୍ୟୁର ଫାନ୍ଦରୁ ରକ୍ଷା କରେ। ପ୍ରଜା ବହୁଳେ ରାଜାଙ୍କର ଗୌରବ, ପ୍ରଜା ବିହୁନେ ନୃପତିର ବିନାଶ। ଯେ ଧୀର କ୍ରୋଧୀ ସେ ଖୁବ୍ ବୁଦ୍ଧିମାନ, କିନ୍ତୁ କ୍ଷଣ କପି ମୂର୍ଖତା ପ୍ରକାଶ କରେ। ଶାନ୍ତଚିତ୍ତ ଶରୀରର ଜୀବନଦାୟକ, କିନ୍ତୁ ଈର୍ଷା ଅସ୍ଥି ସବୁର କ୍ଷୟକାରକ। ଯେ ଦରିଦ୍ରମାନଙ୍କୁ ଅତ୍ୟାଚାର କରେ ସେ ସେମାନଙ୍କ ସୃଷ୍ଟିକର୍ତ୍ତାଙ୍କ ଅବମାନନା କରେ, କିନ୍ତୁ ଯେ ଅଭାବଗ୍ରସ୍ତ ଲୋକଙ୍କୁ ଦୟା କରେ ସେ ଈଶ୍ୱରଙ୍କୁ ସମ୍ମାନ ଦିଏ। ବିପଦ କାଳରେ ଦୁଷ୍ଟମାନଙ୍କର ପତନ ହୁଏ, କିନ୍ତୁ ମରଣ କାଳରେ ସୁଦ୍ଧା ଧାର୍ମିକମାନଙ୍କର ଏକ ଆଶ୍ରୟସ୍ଥଳ ଅଛି। ସୁବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ହୃଦୟରେ ଜ୍ଞାନ ସୁରକ୍ଷିତ ଥାଏ, କିନ୍ତୁ ଅଧମ ମୂର୍ଖମାନଙ୍କ ହୃଦୟରେ ତାହାର ପରିଚୟ ମିଳେ ନାହିଁ। ଧର୍ମପରାୟଣତା ଜାତିକୁ ଉନ୍ନତ କରେ, କିନ୍ତୁ ପାପ ଯେ କୌଣସି ଗୋଷ୍ଠୀ ପାଇଁ ଲଜ୍ଜାଜନକ। ବୁଦ୍ଧିମାନ ଦାସ ରାଜାଙ୍କର ଅନୁଗ୍ରହ ଭାଜନ, କିନ୍ତୁ ଯେଉଁ ଦାସ ଲଜ୍ଜାଜନକ କାର୍ଯ୍ୟ କରେ ସେ ତାଙ୍କର କ୍ରୋଧ ପାତ୍ର। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।